हेलो फ्रेंड्स, ओडिया कर्नर यूट्यूब चैनल रे आपण मानको बहुत बहुत स्वागत। टीकाकरण पई आज अपराह्न 4:00 आरंभ हेबो कोविन पंजीकरण। 18 वर्षरो आरंभ करी अधिक वयस वर्गर लोकमानको निमन्ते कोविन 19 टीकाकरण आज अपराह्न 4:00 कोविन पंजीकरण आरंभ हेबो बोली केन्द्र सरकार स्पष्टीकरण देइछंती। 28 एप्रिल रे एही टीकाकरण पई पंजीकरण आरंभ हेबो बोली पूर्वरो केन्द्र सरकार कहिथिले मध्ये निर्दिष्ट समय संक्रांत रे सूचना देइनथिले। तेणु पंजीकरण करायबा राति 12:00 लोके उद्यम करि विफल हेबा परे केन्द्र सरकार एही सूचना देइछंती। आरोग्य सेतुर ऑफिशियल अकाउंट रु जणा पडिछि एप्रिल 28 तारिख अपराह्न 4:00 बेले आरोग्य सेतु आप एवं उमंग आप माध्यम रे cowin.gov.in रे 18 वर्षरु अधिक वयस वर्गक निमन्ते पंजीकरण आरंभ हेबो। मे 1 रे आरंभ हेउतबा एही टीकाकरण निमन्ते केते टीकाकरण केन्द्र प्रस्तुत रहिछि एवं टीका नेबा पई केबे सुबि मिलबो ताहा राज्य सरकारको केन्द्र एवं घरोइ केन्द्र मानको उपरे निर्भर करे। परवर्ती हेला आगामी 10 दिन जाए सहरांचल रे अपराह्न 2:00 सकाळ 5:00 जाए दुकान बजार बंद। गंजाम जिल्लार व्यवसायी ओ बुल्ला बिकाळी संघ पक्षरु एक गुरुत्वपूर्ण निष्पत्ति ग्रहण करा जायछि। जिल्ला रे कोरोना संक्रमण को देखि आगामी 10 दिन पई दुकान बजार खोलिबा समय को कमायबा पई निष्पत्ति नेइछि संघ। आगामी 10 दिन जाए जिल्लार सहरांचल रे अपराह्न 2:00 सकाळ 5:00 जाए दुकान बजार बंद रखिबा को निष्पत्ति निया जायछि। ट्वीट करी एही निष्पत्ति को स्वागत करिछन्ति गंजाम जिल्लापाल। कुहा जाउछि गत किछि दिन भितरे गंजाम जिल्ला को राज्य बाहर सह सह प्रवासी फेरी छंती। एपटे राज्य रे ओ जिल्ला रे कोरोना संक्रमण द्रुत गति रे बढी चली थिबारु आगुआ सतर्क होई छंती जिल्लार सचेतन व्यवसायी संघ। कारण गत वर्ष गंजाम जिल्ला रे कोरोना रे संक्रमण व्यापक होइथिला। परवर्ती हेला आसाम रे 6.4 तीव्र भूमिकंप। उत्तर पूर्वांचल ओ उत्तर बंग रे भीषण भूकंपन अनुभूत। बुधवार सकाळे उत्तर पूर्व भारत रे शक्तिशाली भूमिकंप संगठित होईछि। रिक्टर स्केल रे एही भूमिकंपर तीव्रता थिला 6.4। आसाम रे उत्पत्ति होइतिबा एही भूमिकंपर कंपन समग्र आसाम समेत उत्तरबंग एवं उत्तर पूर्वांचल रे अन्यान्य अंचल रे मध्ये अनुभूत होईछि। नेशनल सेंटर फॉर सिस्मोलॉजी कहिबा अनुसार रिक्टर स्केल रे 6.4 तीव्रता संपन्न बोली जणा पडितिबा एही भूमिकंपर उत्पत्ति स्थल हेउछि आसाम रो तेजपुर। परवर्ती हेला अनावश्यक हॉस्पिटल कु दौड़िबा बड़ समावेश पई भारतर स्थिति जटिल। भारतर लोकमाने अनावश्यक भावे हॉस्पिटल जिबा एवं बड़ समावेश द्वारा कोविड संकट अधिक जटिल हो जाउछि। अधिक संक्रामक प्रजाति एवं कम टीकाकरण हार पई संक्रमण द्रुत गति रे व्यापुछि बोली विश्व स्वास्थ्य संगठन WHO कहिछंती। देशरे कोरोना मृत्यु एबे 2 लाख मुहा। जेउ हॉस्पिटल मानकरे ऑक्सीजन स्टॉक सरी जाइछि एवं बेड नाही सेमाने रोगी को फेराई देउछंती। भारत को 4000 ऑक्सीजन कंसंट्रेटर सह अन्यान्य गुरुत्वपूर्ण चिकित्सा उपकरण विश्व स्वास्थ्य संगठन देइछंती बोली एहार मुखपात्र तारिक जासोरेवी कहिछंती। कोरोना संक्रमण हेउथबा 15% रु कम व्यक्ति को हॉस्पिटल रे चिकित्सा आवश्यक एवं आहुरी कम रोगी को ऑक्सीजन आवश्यक बोली से कहिछंती। तेबे वर्तमान एक समस्या हेउछि जे अधिकांश लोक हॉस्पिटल चली जाउछंती। जेउ रोगी घरे रही रोगरु सुस्थ होई पारिबे सेमाने मध्ये हॉस्पिटल जाई गहळी करिवारु स्थिति जटिल हेउछि बोली से कहिछंती। परवर्ती हेला सत्यनगर स्थिति असंभाळ हेबो। पटिया ओ आइगिणिया रे मसाणी केबे। राजधानी रे एबे जेपरि कोरोना आक्रांतक संख्या बढिबारे लागिछि सेही अनुसारे कोरोना आक्रांत ओ संदिग्धंकर मृत्यु संख्या भी बढिबारे लागिछि। स्थिति एपरि हेलाने जे सत्यनगर स्मशान रे एबे दिनकु 20 रु अधिक शवदाह हेउछि। तेणु आगकु आक्रांत ओ मृतकंक संख्या बढिले सत्यनगर स्थिति जे सांघातिक हेबो एथिरे संदेह नाही। पूर्वरु सत्यनगर स्मशान रे केवल कोविड आक्रांतकर शवदाह हेउथिबारु एहाकु विरोध करि सत्यनगर बासिंदा रास्ताकु ओल्हाइथिले। एपरिकि मानवाधिकार कमिशनंकु भेटि अभियोग करिथिले। एहापरे बीएमसी पक्षरु केवल भुवनेश्वर रे प्राण हराउथिबा आक्रांतकर शवदाह करागला। परवर्ती हेला कोविड मुकाबला निमन्ते अविलम्बे भारत पई विपुल सहायता पठाइबु। कोविड 19 विपक्ष संग्राम रे भारतर आवश्यक करुथबा सामग्री सबु युक्तराष्ट्र अमेरिका विपुल परिमाण रे पठाइबो बोली मंगलवार दिन राष्ट्रपति जो बाइडेन कहिछंती। गत वर्ष तांको देश सहायता आवश्यक करुथबा बेले नुआ दिल्ली सहायता जोगाई देथिबा कथा से पूर्ण थारे कहिछंती। सोमवार दिन जो बाइडेन प्रधानमंत्री नरेन्द्र मोदी को सह टेलीफोन जोगे बहु समय कथाबार्ता करिबा सह भूताणु बाहित एही रोग विपक्ष रे लडिबा पई भारत को सहायता करिवे बोली जणाथिले। मंगलवार दिन व्हाइट हाउस
ସାମ୍ବାଦିକ ସମ୍ମିଳନୀରେ ଜୋ ବାଇଡେନ୍ ସାମ୍ବାଦିକମାନଙ୍କୁ କହିଛନ୍ତି, ଏହି ରୋଗର ମୁକାବିଲା ପାଇଁ ସମର୍ଥ ରେମେଡେସିଭିୟର ଏବଂ ଅନ୍ୟାନ୍ୟ ଔଷଧ ସମେତ ଭାରତ ଆବଶ୍ୟକ କରୁଥିବା ସମସ୍ତ ସହାୟତା ଅବିଳମ୍ବେ ବିପୁଳ ପରିମାଣରେ ପଠାଇବୁ। ସେ ଆହୁରି ମଧ୍ୟ କହିଛନ୍ତି, ଟିକା ପ୍ରସ୍ତୁତି କରିବା ଲାଗି ଆବଶ୍ୟକ କଳକାରଖାନା ବସାଇବା ସକାଶେ ଲୋଡ଼ା ପ୍ରକୃତ ଯନ୍ତ୍ରପାତି ଆମେ ପଠାଇବୁ। ସେ ସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ଦେଶରେ କାହିଁକି ଘନଉଛି ଅକ୍ସିଜେନ୍ ସଙ୍କଟ? କୋଭିଡ୍ ମହାମାରୀକୁ ନେଇ ଦେଶବ୍ୟାପୀ ଜଟିଳ ସ୍ଥିତି ଲାଗି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଅକ୍ସିଜେନ୍ ସଙ୍କଟ ଦେଖାଦେଇଛି। ଅଧିକାଂଶ ମୃତ୍ୟୁର ପ୍ରମୁଖ କାରଣ ପାଲଟି ଅକ୍ସିଜେନ୍ ଅଭାବ। ତେବେ ଅକ୍ସିଜେନ୍ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦେଶ ଆବଶ୍ୟକ ପ୍ରସ୍ତୁତି କାହିଁକି କରିପାରିନି ଏବଂ ପ୍ରଥମ ଲହର ପରେ କାହିଁକି ସତର୍କତା ଅବଲମ୍ବନ କରାଗଲା ନାହିଁ, ତାହା ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। ଅକ୍ସିଜେନ୍ ସଙ୍କଟ ପାଇଁ ଦିଲ୍ଲୀ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଦେଶରେ ବିଭିନ୍ନ ସ୍ଥାନରେ ହସ୍କିଟାଲମାନଙ୍କରେ ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ ହେଉଥିବା ଖବର ଆସୁଛି। ତେବେ ପ୍ରଥମ ଲହରରେ ଅକ୍ସିଜେନ୍ ଭେଷ୍ଟିଲେଟର ଏତେ ଆବଶ୍ୟକ ନଥିଲା। ଅଧିକାଂଶ ଲୋକ ଦ୍ୱିତୀୟ ଲହର ସଂକ୍ରମଣ ସଂକ୍ରାନ୍ତରେ ସଚେତନ ନଥିଲେ, ତେଣୁ ବିଭିନ୍ନ ରାଜ୍ୟରେ ନିର୍ବାଚନ ହେବା ସହ ର୍ୟାଲିଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। ପରବର୍ତ୍ତୀଟି ହେଲା, ତତଲା ତାୱାରେ ସିଝୁଛି ଓଡ଼ିଶା, ଦୁଇ ଦିନ ପରେ 2 ଡିଗ୍ରୀ କମିବ। ତତଲା ତାୱାରେ ସିଝୁଛି ଓଡ଼ିଶା। ମଙ୍ଗଳବାର 15 ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ବୌଦ୍ଧରେ ସର୍ବାଧିକ 43.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପଛକୁ ଅନୁଗୁଳ, ବାରିପଦା, ତାଳଚେର, ବଲାଙ୍ଗୀର ଓ ଟିଟିଲାଗଡ଼ ତାଲିକାରେ ରହିଛନ୍ତି। ଏହି 4 ସହରର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା। ରାଜଧାନୀ ଭୁବନେଶ୍ୱରରେ ମଙ୍ଗଳବାର ପାରଦ ଖସି 41.7 ପହଞ୍ଚିଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ଗରମ ଅନୁଭୂତ ହେବା ପରେ 30 ତାରିଖ ଆଡ଼କୁ ଧୀରେ ଧୀରେ ତାତି କମିବ। ପାରଦ ପାଖାପାଖି 2 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ଜନିତ ବର୍ଷା ପାଇଁ ଏବେ ରାଜ୍ୟରେ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଆଜିଠାରୁ ରାଜ୍ୟର କିଛି କିଛି ସ୍ଥାନରେ କାଳବୈଶାଖୀ ଆରମ୍ଭ ହୋଇଯିବ ଓ ଧୀରେ ଧୀରେ ଏହା ପ୍ରଶସ୍ତ ହେବ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପରବର୍ତ୍ତୀଟି ହେଲା, ଜାତୀୟ ଜରୁରୀ ପରିସ୍ଥିତି ନୁହେଁ ତ କ'ଣ? ବିପତ୍ତି ସମୟରେ ମୁକଦର୍ଶକ ହୋଇ ରହିବୁ ନାହିଁ। କରୋନା ମହାମାରୀ ଦେଶ ପାଇଁ ଜାତୀୟ ବିପତ୍ତି ଏବଂ ଏଭଳି ସମୟରେ ଆମେ ମୁକଦର୍ଶକ ସାଜି ରହିପାରିବୁ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ସୁଦୃଢ଼ ରଣନୀତି ପ୍ରସ୍ତୁତ କରିବାକୁ ହେବ ବୋଲି ମତ ଦେଇ ସୁପ୍ରିମକୋର୍ଟ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଥିଲେ ଯେ ସଙ୍କଟର ମୁକାବିଲା ପାଇଁ କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ଏବଂ କ'ଣ ସବୁ ଯୋଜନା ପ୍ରସ୍ତୁତ କରିଛନ୍ତି ତାହା ବିସ୍ତୃତ ଭାବେ ଅବଗତ କରାଇବାକୁ ହେବ। ଗତ ସପ୍ତାହରେ ସୁପ୍ରିମକୋର୍ଟ ଦେଶର କରୋନା ସଙ୍କଟକୁ ଜାତୀୟ ଜରୁରୀ ପରିସ୍ଥିତି ବୋଲି ଉଲ୍ଲେଖ କରିବା ସହ ଅକ୍ସିଜେନ୍ ଏବଂ ଜରୁରୀ ଔଷଧର ପର୍ଯ୍ୟାପ୍ତ ବ୍ୟବସ୍ଥା ସୁନିଶ୍ଚିତ କରିବାକୁ କହିଥିଲେ। ଆଜି ସୁପ୍ରିମକୋର୍ଟ ରାଜ୍ୟ ସରକାରମାନଙ୍କୁ ଗୁରୁବାର ସୁଦ୍ଧା ସ୍ୱାସ୍ଥ୍ୟ ଭିତ୍ତିଭୂମି ସଂକ୍ରାନ୍ତ ସବିଶେଷ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଶୁକ୍ରବାର ହେବ ବୋଲି ଆଜି ଧାର୍ଯ୍ୟ ହୋଇଛି। ଦେଶରେ ବର୍ତ୍ତମାନ କରୋନାକୁ ନେଇ ଯେଉଁ ସ୍ଥିତି ଦେଖାଦେଇଛି ତାହା ଜାତୀୟ ଜରୁରୀ ପରିସ୍ଥିତି ନୁହେଁ ତ ଆଉ କ'ଣ ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ଦେଶରେ କୋଭିଡ୍ ଟିକାକୁ ନେଇ ଦର ନିର୍ଦ୍ଧାରଣ ପ୍ରକ୍ରିୟାରେ ମଧ୍ୟ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହା ପଛରେ ଥିବା ତର୍କ ଓ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ପରବର୍ତ୍ତୀଟି ହେଲା, ସମସ୍ତେ ଦାୟିତ୍ୱ ନେଇ କୋଭିଡ୍କୁ ଜିତିବା। ଗୋଟିଏ ସଂକ୍ରମଣ କମିଲେ ଗୋଟିଏ ଆଇସିୟୁ ଓ ଗୋଟିଏ ଶଯ୍ୟା ଉପରୁ ଚାପ କମିଥାଏ। ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ ଏବଂ ଗୋଟିଏ ଗୋଟିଏ ଜୀବନ ରକ୍ଷା ପାଇଁ ଆମେ ସର୍ବୋତ୍ତମ ଚେଷ୍ଟା ଜାରି ରଖିଛୁ। କିନ୍ତୁ କେହି ଏ କଥା ଭୁଲିବା ଉଚିତ ନୁହେଁ ଯେ କୋଭିଡ୍ ବିରୋଧରେ ଲଢ଼େଇ ଏକ ଲମ୍ବା ଲଢ଼େଇ। କୋଭିଡ୍ର ଏହି ଦ୍ୱିତୀୟ ଲହର ଆମକୁ ସୂଚାଇ ଦେଇଛି ଯେ ଏ ସଙ୍କଟ ଦୀର୍ଘ ଦିନର ଏବଂ ଏଥିପାଇଁ ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ହେବ। ଏଣୁ ଏ ଲଢ଼େଇ ଜିତିବାକୁ ହେଲେ ଆମ ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ଦାୟିତ୍ୱର ସହିତ କାମ କରିବାକୁ ହେବ। ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ କୋଭିଡ୍ ପରିସ୍ଥିତି ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବେ ମତ ରଖିଛନ୍ତି। ରାଜ୍ୟର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଛନ୍ତି ଯେ ରାଜ୍ୟ ସରକାର କୋଭିଡ୍ ରୋଗୀମାନଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆମର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଦିନରାତି ଏକ କରି ସେବା ଜାରି ରଖିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯେପରି ଚାପ କମ୍ ରହିବ ସେଥିପାଇଁ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିବାକୁ ହେବ। ବର୍ତ୍ତମାନ ଏକ ଗୁରୁତ୍ୱର ସଙ୍କଟ ଦେଇ ଗତି କରୁଛି। ବଡ଼ ବଡ଼ ସହର ଓ ମେଟ୍ରୋମାନଙ୍କରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଚାପଗ୍ରସ୍ତ। ଏହାକୁ ଦୃଷ୍ଟିରେ ରଖି ପରିସ୍ଥିତିର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ପରବର୍ତ୍ତୀଟି ହେଲା, କୋଭିଡ୍ ନିୟମ ଉଲ୍ଲଂଘନ, 5 ଦୋକାନରୁ 16,000 ଜରିମାନା ଆଦାୟ। ଖୋର୍ଦ୍ଧା ସହରରେ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି। କରୋନା କଟକଣା ମାନିବାକୁ ପ୍ରଶାସନର ନିୟମିତ ପରାମର୍ଶ ପରେ ମଧ୍ୟ ଅନେକ ଅମାନିଆ ହେଉଛନ୍ତି। ଆଜି କୋଭିଡ୍ ନିୟମ ଉଲ୍ଲଂଘନ ଘଟଣାରେ ପୌର ପ୍ରଶାସନ ପକ୍ଷରୁ ଏକ ସୁନା ଦୋକାନକୁ ସିଲ୍ କରାଯିବା ସହ 10
10,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ଏନେଇ ସୂଚନା ଦେଇ ପୌର ନିର୍ବାହୀ ଅଧିକାରୀ ଶ୍ୱେତ ପଦ୍ମ ଶତପଥୀ କହିଛନ୍ତି ଯେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୋକାନ ବଜାରରେ ଗହଳି କମାଇବାକୁ ପ୍ରଚେଷ୍ଟା କରାଯାଉଛି। ନୂଆ ବସ୍ଷ୍ଟାଣ୍ଡ ଠାରୁ ବ୍ୟାଙ୍କ ଛକ ମଧ୍ୟରେ ଥିବା ରାସ୍ତାକଡ ଦୋକାନୀଙ୍କୁ ଉଠାଇ ହାବେଳି ପଡ଼ିଆ ଓ ଟିଏଲସି ପଡ଼ିଆ ସମ୍ମୁଖ ସ୍ଥାନରେ ବସିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଗତକାଲି କୋଭିଡ ନିୟମ ଉଲ୍ଲଂଘନ କରିବା ଘଟଣାରେ ଏକ ସୁନା ଦୋକାନକୁ ସିଲ୍ କରାଯାଇଥିଲା। ପରବର୍ତ୍ତୀଟି ହେଲା ରାଜ୍ୟ ସରକାରଙ୍କ ଆକଳନ। ମେ 15 ସୁଦ୍ଧା 13,000 ଛୁଇଁବ କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ସହ ଟେଷ୍ଟ ପଜିଟିଭ ରେଟ୍ 20% ପାଖାପାଖି ପହଞ୍ଚି ସାରିଛି। ଗତ 24 ଘଣ୍ଟାରେ 42,401 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣର ହାର ରହିଛି 19.73%। ଅର୍ଥାତ୍ ରାଜ୍ୟରେ କ୍ରମାଗତ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦେଖି ସରକାର ଯେଉଁ ସତର୍କବାଣୀ କରିଛନ୍ତି ତାହା ସବୁଠାରୁ ଚିନ୍ତାଜନକ। ମେ 15 ତାରିଖ ବେଳକୁ ରାଜ୍ୟରେ 13,000 ଛୁଇଁପାରେ କରୋନାର ଦୈନିକ ସଂକ୍ରମଣ। ଅତି ଖରାପ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକ ସମେତ କଟକ ଓ ଭୁବନେଶ୍ୱରରେ ବଢ଼ି ଚାଲିଛି ସଂକ୍ରମଣ ମାମଲା। ମେ 15 ତାରିଖ ବେଳକୁ ଦୈନିକ ସଂକ୍ରମଣ 13,249 ହେବା ନେଇ ଆକଳନ। ଆଗାମୀ 2 ସପ୍ତାହ ମଧ୍ୟରେ 2,04,000 ନୂଆ ସଂକ୍ରମଣ ମାମଲା ଆସିବା ଆଶଙ୍କା। ସେହିପରି ଆଗାମୀ 2 ସପ୍ତାହ ମଧ୍ୟରେ ସକ୍ରିୟ ମାମଲା 1,02,000 ହେବା ଆକଳନ। ସ୍ୱାସ୍ଥ୍ୟ ବିଭାଗର ଆକଳନ, ମେ 15 ବେଳକୁ ହସ୍ପିଟାଲରେ ଥିବେ 5,815 ଆକ୍ରାନ୍ତ। ସେହିପରି ଆଇସିୟୁରେ ଥିବେ 2,040 ଓ ଭେଷ୍ଟିଲେଟରରେ ଥିବେ 438 ରୋଗୀ। ପରବର୍ତ୍ତୀଟି ହେଲା ଆମେରିକାରେ କୋହଳ ହେଲା ମାସ୍କ କଟକଣା। ପ୍ରାୟ 14 କୋଟି ଟିକାକରଣ ପରେ କଟକଣା କୋହଳ କଲେ ବାଇଡେନ୍ ସରକାର। ଆମ ଦେଶରେ ଘର ଭିତରେ ମଧ୍ୟ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି କେନ୍ଦ୍ର ସରକାର। କରୋନା ସଂକ୍ରମଣ ଏଡ଼ାଇବାକୁ ବିଶେଷଜ୍ଞ ଏଭଳି ସତର୍କତା ଗ୍ରହଣ କରିବାକୁ କହୁଛନ୍ତି। ହେଲେ ଆମେରିକା ମାସ୍କ ପିନ୍ଧିବାକୁ ନେଇ ନିୟମରେ ପରିବର୍ତ୍ତନ କରିଛି। ଏଣିକି ଟିକା ନେଇ ସାରିଥିବା ବ୍ୟକ୍ତି ଆମେରିକାରେ ବିନା ମାସ୍କରେ ବାହାରକୁ ଯାଇପାରିବେ। ହେଲେ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବାକୁ କୁହାଯାଇଛି। କୁହାଯାଉଛି ଆମେରିକାରେ ପ୍ରାୟ ଅର୍ଦ୍ଧାଧିକ ବୟସ୍କ ବ୍ୟକ୍ତିଙ୍କ କରୋନା ଟିକାକରଣ ହୋଇସାରିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ବ୍ୟାପକ ଟିକାକରଣ ଫଳରେ ବୟସ୍କଙ୍କ ମୃତ୍ୟୁରେ 80% ହ୍ରାସ ଦେଖାଦେଇଛି। ସେହିପରି କରୋନା ସଂକ୍ରମଣ ମଧ୍ୟ 16% ହ୍ରାସ ପାଇଛି। ଆମେରିକାରେ ପ୍ରାୟ 14 କୋଟି ଲୋକଙ୍କୁ ଫାଇଜର ଟିକାର ପ୍ରଥମ ଡୋଜ୍ କିମ୍ବା ଜନ୍ସନ୍ ଆଣ୍ଡ ଜନ୍ସନ୍ର ଟିକା ଦିଆଯାଇଛି। ପରବର୍ତ୍ତୀଟି ହେଲା ସବୁ ରେକର୍ଡକୁ ଭାଙ୍ଗିଦେଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8,386 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1840, ସୁନ୍ଦରଗଡ଼ରୁ 933। ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଲଗାତାର 6 ଦିନ ସଂକ୍ରମଣ 6,000 ଟପିଥିବା ବେଳେ ଆଜି ସଂଖ୍ୟା 8,000 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 8,386 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 1840 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ରୁ 933, କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358, ସମ୍ବଲପୁରରୁ 307 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ 19 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 3 ଅଙ୍କ ଟପିଛି। 27 ଦିନରେ ରାଜ୍ୟରେ ସଂକ୍ରମିତ ହେଲେଣି 87,449 ଆକ୍ରାନ୍ତ। ପରବର୍ତ୍ତୀଟି ହେଲା ଅକ୍ସିଜେନ୍ ପାଇଁ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ଅକ୍ସିଜେନ୍ ସ୍ତର 92%-94% ରହିଲେ ଆକ୍ରାନ୍ତଙ୍କୁ ଅକ୍ସିଜେନ୍ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲାପାଳ, କମିଶନର, ସିଡିଏମ୍ଓ ଓ ମେଡିକାଲ କଲେଜକୁ ଚିଠି ଲେଖାଯାଇଛି। ଏସ୍ଓପିରେ କୁହାଯାଇଛି ଯଦି ସଠିକ୍ ଢଙ୍ଗରେ ଅକ୍ସିଜେନ୍ ଯୋଗାଣ ନ ହୁଏ ତାହେଲେ ସମସ୍ୟା ଉପୁଜିପାରେ। ଅକ୍ସିଜେନ୍ ସଠିକ୍ ସମୟରେ ବ୍ୟବହାର କଲେ ମୃତ୍ୟୁହାର କମିବ। ରାଜ୍ୟରେ ପ୍ରତି 100 ଆକ୍ରାନ୍ତରେ 80 ଜଣ ଘରେ ଚିକିତ୍ସିତ ହେଉଛନ୍ତି। ବାକି 20 ଜଣଙ୍କ ମଧ୍ୟରୁ 17 ଜଣଙ୍କୁ ଅକ୍ସିଜେନ୍ ବେଡ୍ ଆବଶ୍ୟକ ପଡ଼ୁଛି। କେବଳ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କ ପାଇଁ ଏହା ଲାଗୁ ହେବ ବୋଲି ଏସ୍ଓପିରେ କୁହାଯାଇଛି। ପରବର୍ତ୍ତୀଟି ହେଲା 24 ଘଣ୍ଟାରେ ଭାରତରେ 3,60,000 ଉର୍ଦ୍ଧ୍ୱ COVID-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 3,293। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,60,000 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8:00 ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,60,960 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 3,293 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,79,97,267 ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 3,293 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ COVID-19 ଜନିତ ମୃତ୍ୟୁ ସଂଖ୍ୟା 2,01,187 ପହଞ୍ଚିଛି। ଗତ 24 ଘଣ୍ଟାରେ COVID-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 2,61,162 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 1,48,17,301।
71। ଏହା ଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 29,78,709।